ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ତ ଭଲ ଅଛୁ। ତ ଚାଲନ୍ତୁ, ଆଜି ଟିକେ ବୁଲାବୁଲି କରିବା ପାଇଁ ଆମେ ବାହାରି ପଡ଼ୁଛୁ। ତ ବହୁତ ଜୋର ତ ଖରା, ଆପଣମାନେ ଜାଣିଥିବେ। ତଥାପି ଆମେ ଘରୁ 2ଟାରେ ବାହାରିଲୁ, ତଥାପି ଖରା। ମୁଁ ପୁରା ବାଟ ସାରା ଓଢ଼ଣା ଦେଇ ମୁଣ୍ଡରେ ଆସିଛି ଆଉ ପାଣି ବୋଟଲ ଆମେ ରାସ୍ତା ସାରା କିଣିକିରି ପିଇ ପିଇ ଆସିଛୁ। ତ ବହୁତ ଜୋରରେ ଖରା। ଆମେ ଆସି କେଉଁଠି ଯାଇକି ପହଞ୍ଚିଗଲୁ ଦେଖନ୍ତୁ, ଲକିର ହଷ୍ଟେଲରେ। ଲକିକୁ ଆମେ ଯେଉଁ ହଷ୍ଟେଲରେ ଛାଡ଼ିଛୁ, ତ ସେଇଠିକି ଆସିଛୁ। ଆପଣମାନଙ୍କୁ ମୁଁ କହିଛି ଯେ ଲକିର ଜନ୍ମଦିନ ଥିଲା। ଇଏ ହେଉଛି କାଲିର ଭିଡ଼ିଓ, ମାନେ ଏପ୍ରିଲ ମାର୍ଚ୍ଚ ମେ 1ର ଭିଡ଼ିଓଟା। ତ ଆମେ ଯାଇକି ଲକିର ହଷ୍ଟେଲରେ ପହଞ୍ଚିଥିଲୁ ଆଉ ତାକୁ ସେଇଠୁ ବାହାରକୁ ନେଇକିରି ଟିକେ ବୁଲାବୁଲି କରିବା ପାଇଁ ଆମେ ବାହାରି ପଡ଼ିଛୁ। ବହୁତ ଦିନରୁ ଆମେ ବୁଲାବୁଲି ପ୍ରାୟ ଛାଡ଼ି ଦେଇଛୁ କହିଲେ ଚଳେ। ମାନେ ଟାଇମ୍ ହିଁ ହୁଏନି, ବହୁତ ଟାଇମ୍ ସମୟ ଅଭାବରୁ ଆମେ କୁଆଡ଼େ ବି ଆଉ ଯାଇପାରୁନୁ, ଯାହା ଆମେ ଯାଉଥିଲୁ ପିଲାଦିନେ, ମାନେ ଯେତେବେଳେ ଆମକୁ ଟିକେ ଫ୍ରି ଥିଲା ସମୟ ସେତେବେଳେ। କିନ୍ତୁ ଏବେ ଆଉ ଯେତେବେଳେ ପିଲାମାନେ ସବୁ ବଡ଼ ହେଲେଣି ଆଉ ବହୁତ କିଛି କାମ ବି ରୁହେ, ବିଜି ଲାଇଫ୍ ଯେହେତୁ ଆପଣମାନେ ଜାଣିଛନ୍ତି, ତ ଆମେ ଆଉ ବାହାରକୁ ବେଶୀ ଯାଇପାରୁନା। କିନ୍ତୁ ଲକିର ଜିଦି, ଆଜି ଯେହେତୁ ସେ ବାହାରେ ଅଛି, ତାକୁ ବି ଆମେ କେବେ ବୁଲିବାକୁ ତା'ର ଜନ୍ମଦିନରେ ହେଉ କି କ'ଣ ଆମେ ନେଇନୁ, କାହିଁକିନା ଗାଁରୁ ଏତେ ଶୀଘ୍ର ବା ଜଲ୍ଦି କେଉଁ କାମରେ ବି ବାହାରି ହୁଏନି। ଏବେ ବି ଯଦି ଆମେ ଗାଁରେ ମାନେ ଥାଆନ୍ତୁ, ସେ ସେଇଠୁ ବାହାରିକି ଆସିବାଟା କଷ୍ଟ। ଯେହେତୁ ସେ ଏଇଠି ଅଛି ବ୍ରହ୍ମପୁରରେ ଆଉ ସେ ଯେହେତୁ ଟିକେ ଜିଦି କରିଛି ଆଉ କହିଛି, ତ କ'ଣ କରିବା, ତା ମନଟା ଟିକେ ରଖିବା ପାଇଁ ଆମକୁ ବାଧ୍ୟ ହେଇକିନା ବାହାରିବାକୁ ପଡ଼ିଛି। ତ ପ୍ରବଳ ଖରା ଆଉ ବୁଲାବୁଲିରେ ମୋର ସେତିକି ବେଶୀ ଇଣ୍ଟରେଷ୍ଟ ନାହିଁ। ଆଉ ଲକିକି ଆଉ ତା ପାପାକୁ ବୁଲାବୁଲିଟା ଟିକେ ଭଲ ଲାଗେ, ବୁଲିବା ଆଉ ବାହାର ଖାଇବା। ମୋତେ ଏତେଟା ଭଲ ନାହିଁ। ଫିର୍ ବି ଚାଲ, ବାହାରି ପଡ଼ିଥିଲୁ ଦୁଇ ଜଣ। ଆମେ ତାକୁ ନେଇକିନା ବାହାରିଲୁ। ସେ ବି ତା'ର ହଷ୍ଟେଲରୁ ଅର୍ଡ଼ର ନେଇକି ବାହାରିବାକୁ ପଡ଼େ। ତ ବାହାରିକି ଦେଖନ୍ତୁ, ମେନ୍ ଥିଲା ତା'ର ଡ୍ରେସ୍ ସେ କିଣିବ ଆଉ ଯାଇକି ଆମେ ମାକ୍ସରେ ପହଞ୍ଚି ଯାଇଥିଲୁ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏଇଠି ବି କହି ରଖେ କି ଆମେ ବେଶୀରୁ ବେଶୀ ମଲ୍ ଫଲ୍ରୁ ଜିନିଷପତ୍ର କିଣିବା ଅଭ୍ୟାସ ଗୁଡ଼ା ଆମର ନାହିଁ। ପ୍ରାୟ କମ୍ ଯାଉ, ଯେଉଁ କେବେ କେବେ ଯାଉ ଆଉ କମ୍ ଯାଉ। ତ ଯାଇଥିଲୁ। ତ ଏଇଟା ଗୋଟେ ନୂଆ ଗୀତ ଖୋଲିଛି ବ୍ରହ୍ମପୁରରେ। ନୂଆ ମାନେ କେତୋଟି ଦିନ ହେଇଗଲାଣି, ତଥାପି ଆମ ପାଇଁ ନୂଆ, କାହିଁକିନା ଆମେ ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛୁ। ହଁ, ଭି ଟୁ ଯାଇଛୁ, ବିଶାଲ ଯାଇଛୁ, ଆଗରୁ ଯାଇଛୁ। ଯଦି ଯାଇଛୁ, ଥରେ ଦୁଇଥର ହିଁ ଯାଇଛୁ, ବେଶୀ ଟାଇମ୍ ବି ନାହିଁ। ତ ଏମିତି ବେଶୀ ନାହିଁ, ଅଭ୍ୟାସ ନାହିଁ। ଯଦି କେତେବେଳେ ଆଣିବାକୁ ବ୍ରହ୍ମପୁର, ତ ଆମେ ଏମିତିରେ ବି ଖାଲିରେ ଯାଉନା, କିଛି ଆବଶ୍ୟକ ମେଡ଼ିକାଲ କାମ ଆଉ ଏବେ ଯେହେତୁ ଏଜୁକେସନ୍, ତ ଏଇଥିପାଇଁ ଯିବାକୁ ପଡ଼େ। ନହେଲେ ମୁଁ ଏବେ ଦୋକାନ କଲାଠୁ ମାର୍କେଟିଂ ପାଇଁ ଟିକେ ଯାଏ, ଆଉ ବେଶୀ ଆମର ଏମିତି ନାହିଁ ଯିବା ଆସିବା ପ୍ରାୟ। ଆଉ ତ ଚାଲିଲୁ, ଏଇଠୁ ଡ୍ରେସ୍ କିଣାକିଣି ହେବ ଆଉ କିଛି ବଛା ବଛି ଡ୍ରେସ୍ ବି ଚାଲିଛି। ମଲ୍ଟି ବହୁତ ବଡ଼ ଅଛି ମଧ୍ୟ ଆଉ ଭେରାଇଟି ଅଛି, କିନ୍ତୁ ଏତେ ବି ସେ କାହିଁ ମୋତେ ପସନ୍ଦ ହେଲା ଭଳିଆ ଖାସ୍ ଡ୍ରେସ୍ ସେଇଠି କିଛି ମୋତେ ମିଳିଲାନି। କିନ୍ତୁ ଅଛି ସବୁ ଟାଉନ୍ ଲୋକ, ଟାଉନ୍ ଲୋକମାନଙ୍କ ପାଇଁ ଏସବୁ ଜିନିଷ ଫିଟ୍ ବୋଧେ, ମୁଁ ଯାହା ଭାବୁଛି, ପିନ୍ଧା ପିନ୍ଧି ପାଇଁ। ଆଉ ଆମର ଗାଁ ଗହଳି ଲୋକମାନଙ୍କ ପାଇଁ ତ ଆମ ଡ୍ରେସ୍ ପତ୍ର ହିଁ ଭଲ ଲାଗେ, ବହୁତ ସର୍ଟ ସର୍ଟ ଡ୍ରେସ୍। ଆଉ ତ ଲକିର ବଛା ବଛି ଚାଲିଛି, କିନ୍ତୁ ଲକିର ଏକା ଜିଦ୍ ଥିଲା କି ବାପା ପାଇଁ ପ୍ରଥମେ ଡ୍ରେସ୍ କିଣା ହେବ ଆଉ ତାପରେ ମୋ ପାଇଁ ମୁଁ କିଣିବି। ତ ସେଥିପାଇଁ ଆମେ ତା ବାପା ପାଇଁ ଗୋଟେ ଡ୍ରେସ୍ ବି ବାଛି ସାରିଥିଲୁ। ଆଉ କାହିଁକିନା ସେ ବି ବହୁତ ଦିନ ହେଲା ଡ୍ରେସ୍ କିଣି ନଥିଲେ। ଯାହା ଲକି ଅନଲାଇନ୍ରେ ଗୋଟେ ଥର, ମାନେ ଆର ବର୍ଷ ବୋଧେ ହେଇଥିବ, ମଗେଇଥିଲା, ବାସ୍ ସେତିକି। ନହେଲେ ସେ କିଣି ନାହାନ୍ତି ଏ ଭିତରେ। ଆଉ ଆଉ ମୁଁ ବି ଶାଢ଼ୀ ଫାଢ଼ୀ କିଣେ କିଣେ କିନ୍ତୁ ବହୁତ କମ୍ ହିଁ କିଣେ। ଆଉ ମୁଁ ଆଉ କେବେ କେବେ କିଣିଦିଏ, ସେ କିନ୍ତୁ କିଣନ୍ତିନି। ଯାହା ଆମେ ମା ଝିଅ କିଣୁ, ସିଏ କିଛି କିଣିବେନି। ତ ତାଙ୍କ ପାଇଁ ବି ଆମକୁ ହିଁ କିଣିବାକୁ ପଡ଼େ। ଏମିତି କଥା। ତ ସେଥିପାଇଁ ସେ ଜିଦି କରିଦେଇଥିଲା ଫାଷ୍ଟ କି ନାଇଁ, ମୋ ବାପା ବି ଫାଷ୍ଟ କିଣା ହେଇଯିବ ଆଉ ତାପରେ ମୁଁ ମୋ ପାଇଁ କିଣିବି। ତ ତାଙ୍କ ପାଇଁ କେବଳ ଗୋଟେ ସାର୍ଟ ଆମେ ବାଛିଥିଲୁ ଆଉ ସେଇଟାକୁ କିଣା ହେଇଥିଲା। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ମଲ୍ଟିକୁ। ବହୁତ ରେଟ୍ ଅଛି ଏଇଠି। ଆମମାନଙ୍କ ପାଇଁ ତ ଏ ରେଟ୍ଟାକୁ ମାନେ ସୁହାଇଲା ଭଳିଆ ରେଟ୍ ନୁହଁ, କିନ୍ତୁ ସେ ଯାଇଛି ସେତେବେଳେ କିଛି ବି ତ ଗୋଟେ ଆଣିବାକୁ ପଡ଼ିବ ସେଥିପାଇଁ। ନହେଲେ ସେମିତି ଭଲ ରେଟ୍ ନାହିଁ, ବହୁତ ମାନେ ହାଇ ରେଟ୍ ଅଛି ଏଠି। ତ ଚାଲିଲୁ ଆମେ ତଳକୁ ଉପରକୁ, ଉପରକୁ ତଳକୁ ହେଉଛୁ ମଲ୍ରେ, କାହିଁକିନା ଏଇଠି ବହୁତ ସାରା ଅଛି, ଅପସନ୍ ଅଛି। ଏଇଠୁ ଆମେ ଆସି ପହଞ୍ଚିଥିଲୁ ଏଇଠି ଆଉ ଗୋଟେ ଜାଗାରେ, ସେଇଠୁ ମାନେ ସେଇଠି ଦେଖିଥିଲୁ, ତାପରେ ଆସି ଉପରେ ପହଞ୍ଚିଲୁ। ଉପରେ ବି କିଛି ଦେଖିଲୁ, କିନ୍ତୁ ଉପରେ ବି ସେମିତି କିଛି ମନ ପାଇନଥିଲା ଆମକୁ। ତାପରେ ପୁଣି ଆମେ ତଳକୁ ଯାଇଥିଲୁ। ଏଇଭଳି ଭାବରେ ହେଉଛୁ ତ। ଆଉ କ'ଣ କଥା, ଆଉ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଅଛି। ମାନେ ମଲ୍ରେ ତ ସବୁ ପ୍ରକାରର ଭେରାଇଟି ମିଳୁଛି, କୁର୍ତ୍ତୀ ଟାଇପ୍ର ହଉ, କୁର୍ତ୍ତୀଠୁ ଆରମ୍ଭ କରିକି। କୁର୍ତ୍ତୀ ଗୁଡ଼ା ଟିକେ ଭଲ ଥିଲା, କିନ୍ତୁ ତାର କୁର୍ତ୍ତୀ ଆଣିବା ପାଇଁ ତ ଇଚ୍ଛା ନାହିଁ। ଜିନ୍ସ ଗୁଡ଼ା ଦେଖିଲୁ, ଜିନ୍ସର ବି ସେମିତି କିଛି ଖାସ୍ ଲାଗିଲାନି। ଆଉ ବାକି ଆଉ ଗୋଟେ ଡ୍ରେସ୍ ତାର ମନ ପାଇଥିଲା, ତ ସେଇଟା ଦେଖିବା। ଆଉ ଏଇଟା ଥିଲା ତା ବାପାଙ୍କ ପାଇଁ। ଆଉ ତ ତାପରେ ସେଇଠୁ ଆମେ ଆସିଥିଲୁ। ତାପରେ ମୁଁ ଏଇଠି କିଛି ବ୍ୟାଣ୍ଡ ଭଳିଆ ହେଇଥିଲା ଦେଖୁଥିଲି, ମାନେ କ'ଣ ପ୍ରାଇସ୍ ଅଛି ତାର। ତ ଆପଣମାନେ ବିଶ୍ୱାସ କରିବେନି, ସେ ଯେଉଁ ବ୍ୟାଣ୍ଡ ଗୁଡ଼ା ଦୁଇଟା ତିନିଟା, ତିନିଟା ବ୍ୟାଣ୍ଡ ଥିବ, 149 ପ୍ରାଇସ୍ ଅଛି। ମାନେ ଯେଉଁ ବ୍ୟାଣ୍ଡ ଗୁଡ଼ା କି ଆମେ ନର୍ମାଲ୍ 20ଟା 25 ଟଙ୍କାରେ କିଣୁ ସେଇଟା। ଆଉ ତ ତାପରେ ଭେନିଟି ଗୁଡ଼ାରେ ମୋର ନଜର ପଡ଼ିଥିଲା। ମୋର ଗୋଟେ ଭେନିଟି ବି ଆଣିବାର ଅଛି, କାହିଁକିନା ମୋର ବି ଭେନିଟା ଟିକେ ପୁରୁଣା ହେଇଯାଇଥିଲା। କିନ୍ତୁ ଭେନିଟି ଗୁଡ଼ା ଦେଖିଲି ଗୁଡ଼ା ବି 700 800ରୁ ମାନେ ରେଞ୍ଜ କମ୍ ନାହିଁ, ଏତେ ହାଇ ରେଟ୍ ଅଛି ଏଇଥି ଏଇଥିରେ। ଆଉ ମୋର ନେବାକୁ ବି ଇଚ୍ଛା ନଥିଲା ଏଇଠୁ। ଆଉ ମୋତେ ବି କହିଥିଲେ ସମସ୍ତେ କି ନେବା ପାଇଁ, ଲକି କହିଥିଲା ଗୋଟେ ନେ, କିନ୍ତୁ ନାଇଁ, ମୋର ଏଇଠୁ ମନ ନାହିଁ। ମୁଁ କେତେବେଳେ ଆଣିବି ବାହାରୁ, ତ ହେବ ହେଲେ ବୋଇରାଣୀରୁ ଆଣିବା, ନହେଲେ ବ୍ରହ୍ମପୁର ଯଦି ହେବ ସାଇଡ଼୍ ମାର୍କେଟରୁ ଆପଣମାନେ ନେବେ, ଆଉ ମୁଁ ନେଇଯିବି ମୋ ପାଇଁ। ତ ସେଇଟା ଟିକେ କମ୍ ରେଟ୍ ପଡ଼ିବ ଭାବୁଛି। ଆଉ ଏଇଠି ବହୁତ ରେଟ୍। ଆଉ ଜୋତା ଗୁଡ଼ା ତ ଆକାଶ ଛୁଆଁ, ମାନେ 700 800 1000 ଏମିତି। ତ ଚାଲନ୍ତୁ, ଲକିର ଡ୍ରେସ୍ ବଛା ସରିଯାଇଥିଲା ଆଉ ମୁଁ ତାକୁ ୱେଟ୍ କରିଛି ଏଇଠି, ଯେଉଁଠିକି ଆମର ଡ୍ରେସ୍ ଲଗାଇବା ପାଇଁ, ମାନେ ଦେଖିବା ପାଇଁ ସୁବିଧା ଅଛି ସେଇଠି, ଟ୍ରାଏ କରିବା ଟ୍ରାଏ ରୁମ୍ଟା। ତ ତା ଆଗରେ ମୁଁ ଜଗିଛି। ଆଉ ଲକି ଦେଖନ୍ତୁ ଟ୍ରାଏ କରିଛି। ସିଏ ଗୋଟେ ପରେ ଗୋଟେ ଡ୍ରେସ୍, ଦୁଇ ଚାରିଟା ଡ୍ରେସ୍ ଚଏସ୍ କରିଥିଲା ଯେଉଁଟା, ତ ସେଇଟା ଟ୍ରାଏ କରୁଛି। ଦେଖନ୍ତୁ, ଏ ଡ୍ରେସ୍ଟା ଭଲ ହେଇଥିଲା କି କ'ଣ ଆପଣମାନେ କୁହନ୍ତୁ। ତ ଏଇଟା ଗୋଟେ, ତାପରେ ଆଉ ଗୋଟେ ଜିନ୍ସ ସାଙ୍ଗରେ ଟପ୍ଟେ ଗୋଟେ ସେ ଚଏସ୍ କରିଥିଲା। ଦେଖନ୍ତୁ, ଏଇଟା ଗୋଟେ, ଆଉ ଗୋଟେ ବି ଟପ୍ ଚଏସ୍ କରିଥିଲା, ଯେଉଁଟାକୁ ସେ ପିନ୍ଧି ନଥିଲା, କାହିଁକିନା ହ୍ୱାଇଟ୍ କଲର୍ ଡ୍ରେସ୍ଟାକୁ ଆମେ ଅଲରେଡ଼ି ପସନ୍ଦ କରିଦେଇଥିଲୁ। ଆଉ ତ ସେ ଡ୍ରେସ୍ଟା ଭଲ ଲାଗିଥିଲା। ସେଇଠୁ ଆମେ ଡ୍ରେସ୍ ପ୍ୟାକିଂ ଏଇଟା ହେଲା ବି ପରେ 900 ପୁଣି ହେଇଥିବ, ଆଉ ସେଇ ଟିକେ ଟାଇପ୍ର। ଟିକେ ଦେଖିଲୁ। ତ ଏଇଟା ବି ଆପଣମାନେ ସବୁ ଟିକେ 900। ଟିକେ ବୁଲାବୁଲି କରି ଦେଖିଦିଅନ୍ତୁ। ତ ବୁଲାବୁଲି ତ ହେଇଗଲା, ଆମେ ଆମର ଡ୍ରେସ୍ ଚଏସ୍ ସବୁ ହେଇଗଲା। ଆଉ ଯାହା ବି ଦେଖିଲୁ, ଆମକୁ ସେମିତି କିଛି ପସନ୍ଦ ହେଲାନି। ଆଉ ଦେଖନ୍ତୁ, ଏ ଡ୍ରେସ୍ ଗୁଡ଼ାର ରେଟ୍ ଯାହା ଅଛି ଆପଣମାନେ ଦେଖନ୍ତୁ, ବହୁତ ରେଟ୍ ଅଛି, ହେଭି ରେଟ୍ ଅଛି। ଆଉ ଲକିର ମନ ପୂର୍ଣ୍ଣଥିଲା, ଆହୁରି ସେ ଟିକେ ବୁଲିକି ଦେଖୁଥିଲା। ଦେଖୁ ତ ସେ ବୁଲାବୁଲି କରିକି ଦେଖୁଛି, ଆଉ ଟିକେ ଆମେ ବି ଦେଖୁଛୁ ତା ସାଙ୍ଗରେ। ଆଉ କିନ୍ତୁ ଆଉ କିଛି ନେବାର ହିଁ ନାହିଁ, ଆଉ ଯେତିକି ଧରିଛୁ ସେତିକି। ତ ଚାଲନ୍ତୁ, ଆମ ଡ୍ରେସ୍ କିଣା ବିକା ସରିଗଲା। ଆଉ ଏମିତି ଆମର ତାର ପ୍ରତି ବର୍ଥଡ଼େରେ ଡ୍ରେସ୍ କିଣା ହୁଏ, କିନ୍ତୁ ମଲ୍ରୁ ନାହିଁ, ଆମର ହୋମ୍ ଟାଉନ୍ ବୋଇରାଣୀ ହଉ କି ପୋଲସରା ହଉ, ଏଇଭଳିଆ କିଣୁ। ପ୍ରଥମ ଥର ପାଇଁ ଆମେ ବ୍ରହ୍ମପୁର ଆସିଥିଲୁ ତା ଜନ୍ମ ପରେ। ସେ ଜନ୍ମ ବି ହେଇଥିଲା ବ୍ରହ୍ମପୁରରେ। ଆଉ 15 ବର୍ଷ ପରେ ଆମେ ପୁଣି ବ୍ରହ୍ମପୁରରେ ଅଛୁ ଏଇ ଦିନଟିରେ। ତ ସେଇଠୁ ଆମର କିଣାବିକା ସରିଯାଇଥିଲା। ସେଇଠୁ ତାପରେ ଆମେ ଆସିଲୁ ଆଉ ରାସ୍ତାରେ ଗୋଟେ ଗୁପଚୁପ୍ ଠେଲା ଦେଖିଲୁ। ତ ସେ ତ ଗୁପଚୁପ୍ ଖାଇବା ପାଇଁ କହିଥିଲା ଲକି, ଆଉ ସେଇଠି ଆମେ ଖାଇଲୁ। ଆଉ ବେଶୀ କିଛି ଖାଇବା ପାଇଁ ମୁଁ ମନା କରିଛି, କାହିଁକିନା ଯେହେତୁ ଖରା ଦିନ, ଆମେ ଆଉ ବାହାରେ କିଛି ଖାଇବୁନୁ, ଭଲ ବି ଲାଗେନି। ଆଉ ଗୁପଚୁପ୍ ଟିକେ ଖାଇଦେଲୁ। ତ ସେଇଠୁ ଆମେ ଆଉ ଗୋଟେ ଜାଗାକୁ ବାହାରିବୁ। ମୁଁ ଆପଣମାନଙ୍କୁ ସେଇଟା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଦେଖେଇବି। ରହିଲି, ଜୟ ଜଗନ୍ନାଥ।